ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଗୋଟେ ସମୀକ୍ଷା ବାଣୀରେ ମୁଁ ଆପଣମାନଙ୍କୁ କହୁଛି, ଏଇ ଯେଉଁ ଶଙ୍କର ବାବୁ ଯେଉଁ କହୁଛନ୍ତି ଯେଉଁ କଥା ଯେ ଆଜ୍ଞା ଗୀତା, ଭାଗବତ, ରାମାୟଣ, ମହାଭାରତ, ପୁରାଣ ଶାସ୍ତ୍ର ଇଏ ଯୁଗ ଯୁଗକୁ ଯେଉଁ ରହିଛି, ୟାକୁ ସବୁ ଲେଖିଛନ୍ତି କିଏ? ଏଇ ମହାନ ବ୍ୟକ୍ତିମାନେ ହିଁ ଲେଖିଛନ୍ତି। ଏ ମହାନ ବ୍ୟକ୍ତିମାନେ ୟାକୁ ସବୁ ବାହାର କରିଛନ୍ତି। କିନ୍ତୁ ସେଇ ଗୀତାରେ ବର୍ଣ୍ଣିତ ଅଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯାହା ହେଉଛି ସଂସାରରେ ସବୁ ଭଲ ହିଁ ହେଉଛି। ଆଉ ସେଇ ଯେଉଁ ବ୍ୟକ୍ତି ଜଣକ କହିଦେଲେ ସ୍ୱର୍ଗ ପ୍ରାପ୍ତି ହେଇଗଲେ, ତାଙ୍କୁ କ'ଣ ଶଙ୍କର ବାବୁ ଆପଣ ବଞ୍ଚେଇ ପାରିଥାନ୍ତେ? ସେ କେଉଁଠି ଶୁଣନ୍ତୁ, ଦେଖନ୍ତୁ, ଜନ୍ମ ପରେ ଗୋଟିଏ ଜିନିଷ ଅନିବାର୍ଯ୍ୟ, ସେ ହେଉଛି ମୃତ୍ୟୁ। ଆଉ ସବୁ ମିଛ, ଆଉ ସବୁ ମିଛ, କିନ୍ତୁ ଏହା ହିଁ ସତ୍ୟ। ଜନ୍ମ ହୋଇସାରିଲା ପରେ ଜଣଙ୍କର କୁଣ୍ଡଳୀରେ ଲେଖାଯାଏ ମୃତ୍ୟୁ, ତା ପଛରେ ହିଁ ବୁଲେ। ମୃତ୍ୟୁ ହେଉଛି ତା'ର ପ୍ରଥମ ଶତ୍ରୁ। ସେ କେଉଁଠି କି ପ୍ରକାର, ସେ ସଙ୍ଗମ ସ୍ଥଳରେ ହେଉ ବା ଶୋଇବା ବିଛଣାରେ ହେଉ, ରାସ୍ତାରେ ଯାତାୟାତ ସମୟରେ ହେଉ, ସର୍ପଦଂଶନରେ ହେଉ, ବଜ୍ରାଘାତରେ ହେଉ, ଯେଉଁ ପ୍ରକାରେ ହେଉ ବା ଗାଡ଼ି ଆକ୍ସିଡେଣ୍ଟରେ ହେଉ, ମରିବ। ତେଣୁ ତାକୁ ତ ଶଙ୍କର ଭାଇ ଆପଣ ଅଟକେଇ ପାରିବେନି, କି ମୁଁ ଅଟକେଇ ପାରିବିନି, କି ଶଙ୍କରାଚାର୍ଯ୍ୟ ମଧ୍ୟ ଅଟକେଇ ପାରିବେ ନାହିଁ। ମୃତ୍ୟୁଟା ଅଛି, ସିଏ ତ ନିଜେ ହାତ କାଟିକି ଲେଖିଦେଇଛନ୍ତି। ତେଣୁ ସେଇ ବ୍ୟକ୍ତି ଯେଉଁମାନେ ସବୁ ଚାଲିଗଲେ ସଙ୍ଗମ ସ୍ଥଳରେ, ତାକୁ ଯେବେ ସେ ବ୍ୟକ୍ତି ଜଣଙ୍କ କହିଛନ୍ତି କି ଯାହା ହେଲା ଭଗବାନଙ୍କ ଦେହରେ ସେମାନେ ଲୀନ ହୋଇଗଲେ, ଭଲ ହେଲା, ଏଇଟା କ'ଣ ଖରାପ କହିଲେ? ଆପଣ ତାଙ୍କୁ ମାନେ ତାଚ୍ଛଲ୍ୟ କରିକି ଭାଷା ଅଭାଷାରେ କହୁଛନ୍ତି ସବୁ, କୁକୁର ଫୁକୁରଠୁ ଆରମ୍ଭ କରିକି, ଏଇଟା ଠିକ୍ ନୁହଁ। ନାଇଁ ନାଇଁ ନାଇଁ, ଶଙ୍କର ଭାଇ, ଆପଣ ନିଜେ ସଜାଗ ହୁଅନ୍ତୁ। ଜନ୍ମ ପରେ ମୃତ୍ୟୁ ସତ୍ୟ ବୋଲି ଆପଣ ସେ ବହିଟିକୁ ପଢ଼ନ୍ତୁ। ଜୟ ଜଗନ୍ନାଥ।